नमस्कार फ्रेंड्स, वेलकम टू ओडिया फिटनेस। तबे आसन तो आरंभ करबा ओडिया फिटनेस रे गोटे इंटरेस्टिंग वीडियो। तबे शीत दिन रे मुख्यतः पाद फाटिबार समस्या बहुत देखा जाय थाए। तबे जदी आपनकर पाद फाटिबा भली किछि समस्या अछि तबे तुरंत वीडियो देखंतु एवं चैनल को प्रथमे जदी आपन प्रथम थर पाए ओडिया फिटनेस रे वीडियो देखछंती आइपोजन रे सब्सक्राइब करनांती तेबे आज ही सब्सक्राइब कर दिंतु ओडिया फिटनेस को आ पाखर आसुथिबा घंटी बटन को बजाई दिंतु जहा द्वारा आमे जहा भी सब सिखिबा जिनस आपण मानक पई नै आसिबु तहार नोटिफिकेशन आपण को प्रथमे मिल परिबे आ सब वीडियो आपण प्रथमे देखि परिबे। सो फ्रेंड्स, शीत दिने मुख्यतः पाद फाटिबार समस्या देखा जाय थाए। शीत दिने न सब बडे देखा जाय थाए पाद फाटिबार समस्या, किंतु बेसी देखा जाय थाए शीत दिने। तेबे आमे नै आसिछु आपण मानक पई एक घरोइ उपचार जहार प्रयोग करकि बा जहार यूज करकि आपणक पाद फाटिबा समस्या सबुदिन पई दूरै जीव। तेबे आगरु मध्ये आमे एही परिभर पाद फाटिबा पई गोटे वीडियो नै आसिलु, ताकु आपण बहुत पसंद भी करथिले, लाइक करथिले, शेयर करथिले। एमति सेही परि आमे आउ गोटे वीडियो नै आसिछु आपण मानक पई। तेबे चलंतु आरंभ करबा वीडियोटी। सेथि पई आपणक इनग्रेडियंट्स दरकार। प्रथमे सोरिष तेल, किछि मात्रा रे सोरिष तेल। सेकेंड जिनस आपणकर दरकार भेसलिन। भेसलिन मुख्यतः आपण शीत दिन यूज करथे, तबे सही भेसलिन रो एठारे प्रयोग रहिछ। तापर आपणको दरकार विटामिन ई रो कैप्सूल। तबे विटामिन ई रो कैप्सूल आपणको मार्केट रे मेडिसिन स्टोर्स रे आपणको सहज रे मिलि जिवो। तबे एटा बेसी पैसा भी लागिवो नै आपणको, तबे आपण एहाको मेडिसिन स्टोर रो पाइ परिबे। चालंतु एको किपरि आपण व्यवहार करिबे जानिबा। तबे प्रथमे ଆପଣ ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ। ଦେଖନ୍ତୁ, ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ ଏବଂ ତା ଦେହରେ ଆପଣ କିଛି ମାତ୍ରାରେ ଭେସଲିନ୍ର ୟୁଜ୍ କରନ୍ତୁ। ଦେଖନ୍ତୁ, ଏଠାରେ ମୁଁ ଏତିକି ଭେସଲିନ୍ର ଆବଶ୍ୟକତା ଅଛି, ଏଠାରେ ମୁଁ ଏତିକି ନେଇଛି। ଆପଣଙ୍କର ଯଦି ଅଧିକ ଦରକାର ଆପଣ ଅଧିକ ବି ନେଇପାରନ୍ତି। ତାପରେ ଆପଣଙ୍କୁ ଦରକାର କିଛି ମାତ୍ରାରେ ସୋରିଷ ତେଲ। ତେବେ ଏଠାରେ ମୁଁ ଗୋଟେ ଚାମଚ ସୋରିଷ ତେଲ ନେଉଛି। ଏହାକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ ଭେସଲିନ୍ ଆଉ ସୋରିଷ ତେଲକୁ। ତାପରେ ଏଠାରେ ଭିଟାମିନ୍ ଇ ର କ୍ୟାପ୍ସୁଲକୁ ଏଥିରେ ମିଶାନ୍ତୁ। ଏହିପରି ଭାବରେ ଭିଟାମିନ୍ ଇର କ୍ୟାପ୍ସୁଲ। ତେବେ ଏହାକୁ ଗୋଟେ ଛୁଞ୍ଚି ସାହାଯ୍ୟରେ ଆପଣ କଣା କରିଦିଅନ୍ତୁ। ତେବେ ଏହିପରି ଭାବରେ ଆପଣ ଭିଟାମିନ୍ ଇ କ୍ୟାପ୍ସୁଲକୁ ଗୋଟେ ଛୁଞ୍ଚି ସାହାଯ୍ୟରେ ଏହାକୁ ଆପଣ କଣା କରିଦିଅନ୍ତୁ। ତାପରେ ଏହାକୁ ଆପଣ ଏଥିରେ ନିଅନ୍ତୁ। ଏଠାରେ ଭିଟାମିନ୍ ଇ ର କ୍ୟାପ୍ସୁଲକୁ ଏଥିରେ ଆମେ ମିକ୍ସ କରିବା। ଭେସଲିନ୍ଟି ଭଲସେ ଆପଣ ଭେସଲିନ୍ଟିକୁ ଏହାକୁ ଏଥିରେ ମିକ୍ସ କରନ୍ତୁ। ଭେସଲିନ୍ଟା ମିକ୍ସ ହେବାକୁ ଟିକେ ଟାଇମ୍ ଲାଗେ, ତେଣୁକରି ଆପଣ ଭଲସେ ଏହାକୁ ଫେଣ୍ଟି ଦିଅନ୍ତୁ, ଯାହାଦ୍ୱାରା ଭେସଲିନ୍ଟି ଭଲସେ ମିକ୍ସ ହେଇଯିବ। ଏବେ ଦେଖନ୍ତୁ, ଏବେ ଆପଣଙ୍କର ପେଷ୍ଟଟି ରେଡ଼ି ହୋଇଯାଇଛି। ତାପରେ ଆପଣ ପାଦକୁ ଗରମ ପାଣିରେ ଭଲସେ ଧୋଇ ଦିଅନ୍ତୁ। ଦେଖନ୍ତୁ, ଯଦି ଆପଣ ପାଦକୁ ଗରମ ପାଣିରେ ଭଲସେ ଧୋଉଛନ୍ତି ତେବେ ଏହି ପେଷ୍ଟଟି ଲଗାଇବା ପରେ ଏହା ଭଲ କାମ ଦେବ। ସେଥିପାଇଁ ଆପଣ ପ୍ରଥମେ ଗରମ ପାଣିରେ ଆପଣଙ୍କ ପାଦକୁ ଭଲସେ ଧୋଇ ନିଅନ୍ତୁ ଏବଂ କଟନ୍ ସାହାଯ୍ୟରେ, ମାନେ ତୁଳା ସାହାଯ୍ୟରେ ହେଉ ନହେଲେ ହାତରେ ନୁହଁ, ଆପଣ ତୁଳା ସାହାଯ୍ୟରେ ଏହି ପେଷ୍ଟଟିକୁ ଏହିପରି ଭାବରେ ଆପଣ ଆପଣଙ୍କ ପାଦରେ ଲଗାଇ ଦିଅନ୍ତୁ। ଯେଉଁ ବି ଆପଣଙ୍କର ଗୋଡ଼ ଫାଟିଥିବା ଜାଗାରେ ଏହିପରି ଭାବରେ ଆପଣ ଲଗାଇ ଦିଅନ୍ତୁ। ତାପରେ ଆପଣ ନିହାତି ସକ୍ସ ୟୁଜ୍ କରୁଥିବେ ଶୀତ ଦିନେ, ତେବେ ସକ୍ସ ଆପଣ ପିନ୍ଧି ନିଅନ୍ତୁ ଏବଂ ରାତି ସାରା ଏହାକୁ ଛାଡ଼ି ଦିଅନ୍ତୁ ଶୁଖିବା ପାଇଁ। ରାତି ସାରା ଏହାକୁ ଏହିପରି ସକ୍ସ ପିନ୍ଧି ଆପଣ ଶୋଇପଡ଼ନ୍ତୁ। ସକାଳେ ଥଣ୍ଡା ପାଣିରେ ଆପଣ ଆପଣଙ୍କ ପାଦକୁ ଭଲସେ ଧୋଇ ନିଅନ୍ତୁ। ଦେଖିବେ ପାଞ୍ଚ ଦିନ ଆପଣ ଏହିପରି ଭାବରେ ୟୁଜ୍ କରନ୍ତୁ, ଛଅ ଦିନରେ ଆପଣଙ୍କୁ ନିଶ୍ଚିନ୍ତ ରେଜଲ୍ଟ ମିଳିଯିବ। ତେବେ ଏଠାରେ ମୁଁ ୟୁଜ୍ କଲି କ'ଣ, ସୋରିଷ ତେଲ, ତାପରେ ଭେସଲିନ୍ ଆଉ ଭିଟାମିନ୍ ଇ ର କ୍ୟାପ୍ସୁଲ। ତେବେ ଶରୀରରେ ଆମର ସ୍କିନ୍ରେ ଯଦି ଭିଟାମିନ୍ ଇ ର କମି ରହିଥାଏ, ମୁଖ୍ୟତଃ
ପାଦ ଫାଟିବାର ସମସ୍ୟା ଦେଖାଯାଇଥାଏ। ତେବେ ପାଦ ଫାଟିବାର ମୁଖ୍ୟ କାରଣ ହେଉଛି ଭିଟାମିନ୍ ଇର କମି। ତାପରେ ରହିଲା ସୋରିଷ ତେଲ। ସୋରିଷ ତେଲର ଏପରି କିଛି ଗୁଣ ରହିଛି ଯାହାଦ୍ୱାରା ଆପଣଙ୍କ ପାଦ ଫାଟିବା ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ଆଉ ଗୋଟେ ରହିଲା ସ୍କିନ୍ ଯଦି ଆମର ବେଶୀ ଶୁଖିଯାଏ ତେବେ ପାଦ ଫାଟିବା ଷ୍ଟାର୍ଟ ହୋଇଥାଏ। ତେଣୁକରି ସ୍କିନ୍କୁ ମଶ୍ଚରାଇଜ୍ କରିବା ପାଇଁ ଆମକୁ ଏଠାରେ ଦରକାର ଭେସଲିନ୍। ତେବେ ଆପଣ ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ 5 ଦିନରେ ରେଜଲ୍ଟ ନିହାତି ମିଳିଯିବ। ତେବେ ସବୁଦିନ ଆପଣଙ୍କୁ ଏହାକୁ କରିବାକୁ ପଡ଼ିବ ରାତିରେ ଶୋଇଲା ବେଳେ। ତେବେ ଆପଣଙ୍କୁ ଆମେ ଯାହା ବି ଆମ ଚ୍ୟାନେଲରେ ଭିଡ଼ିଓ ନେଇ ଆସୁଛୁ ଆମର ଏକ୍ସପେରିଏନ୍ସରେ ଆମେ ନିଜେ ୟୁଜ୍ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁଛୁ। ତାହାକୁ ଆପଣ କିପରି ୟୁଜ୍ କରିବେ ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ତେବେ ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି ଆଉ ଆପଣ ଏମିତି ସବୁ ଫିଟନେସ୍, ହେଲ୍ଥ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଜାଣିବାକୁ ଚାହୁଁଛନ୍ତି ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ଭିଡ଼ିଓ ଅପଲୋଡ଼୍ କରିବୁ ତାହାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ସେୟାର୍ କରନ୍ତୁ। ଆଉ ଯଦି କିଛି ବି କମେଣ୍ଟସ୍ ଅଛି, କ୍ୱେଶ୍ଚିନ୍ ଅଛି ତେବେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହାକୁ ୟୁଜ୍ କରିକି ଆମକୁ ନିଶ୍ଚିନ୍ତ କୁହନ୍ତୁ ଆପଣଙ୍କୁ କେତେ ଲାଭ ମିଳିଲା ଏହାର ପ୍ରୟୋଗରେ। ସେ ପର୍ଯ୍ୟନ୍ତ ମୁଁ ରହିଲି ଷ୍ଟେ ଫିଟ୍ ଆଣ୍ଡ ଷ୍ଟେ ଟ୍ୟୁନ୍ ଫର୍ ମାଇ ନେକ୍ସଟ ଭିଡ଼ିଓ।